ନମସ୍କାର। ଆଜି ଆମେ ପଢ଼ିବା ସପ୍ତମ ଋତୁ କବିତା ଗ୍ରନ୍ଥର ଷଷ୍ଠ କବିତା ଆମର ବିମର୍ଷ ଭାଗ୍ୟ। ମୋତେ ଯାହା ହତ୍ୟା କରେ ତାହା ମଧ୍ୟ ମୃତ୍ୟୁ ଫୁଲଙ୍କର, ମେଘଙ୍କର ଓ ଦିଗ୍ବଳୟର। ମୋ ରକ୍ତକୁ ଯାହା କରେ ବରଫ ତାହା ହିଁ ଶୀତଋତୁ ଗାଁ ଗଣ୍ଡା, ସହର ଓ ହାଟ ବଜାରର। ମୋତେ ଯାହା ଛନ୍ଦିଦିଏ ପାହାଡ଼ ଓ ଆକାଶ ସହିତ, ଗଛ ଏବଂ ପବନ ସହିତ, ସେ ଆମ ବିମର୍ଷ ଭାଗ୍ୟ। ଘୂରିବୁଲେ ବର୍ଷରୁ ବର୍ଷକୁ, ଶତାବ୍ଦୀରୁ ଶତାବ୍ଦୀକୁ, ଦୁଆର ମୁହଁ ବା ଗଛଡାଳେ ବସିଥିବା ଛାୟାଙ୍କର ଅତି ପରିଚିତ। ଏହି ଭାଗ୍ୟ ଦିଶିଥିଲା ମୋ ସ୍ୱପ୍ନରେ ବହୁ ବର୍ଷ ତଳେ, ଛିଣ୍ଡା ଲୁଗା ପିନ୍ଧିଥିବା ସନ୍ନ୍ୟାସୀ ବେଶରେ। ମୁଁ ପ୍ରଥମେ ଉପହାସ କଲି ତାକୁ, ତା'ପରେ ଚିତ୍କାର କଲି ଯେ ଏସବୁ ମିଛ, ଏହା ସତ୍ୟ ନୁହେଁ କେଉଁ କାଳେ ଏବଂ ସତେଅବା ତା'ର ଅସତ୍ୟତା ପ୍ରମାଣ କରିବା ମୋର ଦାୟିତ୍ୱ। ମୁଁ ଛୁଟିଲି ଦୁନିଆକୁ ପାଗଳ ଭାବରେ। ରୋଜଗାର କଲି, ଘର କଲି, ମୋର ପିଲାଛୁଆ ହେଲେ। ତଥାପି ଆକୃତି ତା'ର ବାରମ୍ବାର ଦିଶିଲା ସାମ୍ନାରେ। ବରଂ ମୋ ଧାରଣା ହେଲା ସେ ସର୍ବଦା ଜଗିଛି ମୋ ବାଟ, ମୋର ସଂକ୍ଷିପ୍ତ ସୁଡ଼ଙ୍ଗର ଅନ୍ଧାର ମୁହଁରେ। ଏତେଦିନ କଟିଗଲା କୋଳାହଳ ଭିତରେ, ମଣିଷମାନଙ୍କର କୋଳାହଳ, ମଟର ଓ ରେଳ, ବ୍ୟୋମଯାନ ଯିବା ଆସିବା ଶବ୍ଦ, କଳକାରଖାନା ଦିନରାତି ଚାଲିବାର ଅକଟ୍ୟ ପ୍ରମାଣ। ମୁଁ ଏକରକମ ସବୁ ଗହଳଚହଳ ସ୍ୱାଗତ କରିଲି ନିଶ୍ଚିହ୍ନ କରିବା ଲାଗି ପୁରୁଣା ସ୍ୱପ୍ନରେ ଶୁଭିଥିବା କେତେପଦ କଥାଙ୍କର ଉତ୍ପାତର ନିତ୍ୟ ବର୍ତ୍ତମାନ। ତଥାପି ରହିଲା କେତେ ଫାଙ୍କା ରବିବାର, କେତେବେଳେ ଯେତେବେଳେ ଘରେ କେହି ନଥିଲେ, ଅଥବା କେତେ ରାତି ଯେବେ ନିଦ ଭାଙ୍ଗିଯାଏ, ଆଉ ଥରେ ନିଦ ହୁଏ ନାହିଁ। ସେତେବେଳେ ଏ ଆକାଶ ଦିଶେ ଖୁବ୍ ବଡ଼। ସେତେବେଳେ ଫୁସ୍ଫାସ୍ କଥାବାର୍ତ୍ତା ଗଛମାନଙ୍କର। ସୂର୍ଯ୍ୟାସ୍ତ ବିଷୟ ଯାହା କୁହୁକ ସ୍ପର୍ଶରେ, ଅପେକ୍ଷାର ଗୀତ ଶୁଭେ ତାରାଙ୍କର ମୁକ୍ତ ଅନ୍ତଃପୁରେ। ସେତେବେଳେ କାକରରେ ତିନ୍ତିଥିବା ଫୁଲଙ୍କ ଦରଟି କଥା ଶୁଭେ। ମୋତେ ଲାଗେ ମୁଁ ବି ଏକ ଛୋଟ ପିଲା, ମୋ ପାଖେ ଶୋଇଥିବା ପିଲାମାନଙ୍କଠୁ ବୟସରେ କମ୍, ଯଦିଓ ମୋ ମୁଣ୍ଡଯାକ ଧଳାବାଳ ଓ ଗଣ୍ଠିରେ ବାତର ବିକାର। ତା'ପରେ ଧୀରେ ଧୀରେ ଦିଗ୍ବଳୟର ଝଲମଲ ପର୍ଦ୍ଦାରେ ବା ଅନ୍ଧାରର କଳାପଟା ଦେହେ ଛିଣ୍ଡା ଲୁଗା ପିନ୍ଧିଥିବା ସନ୍ନ୍ୟାସୀର ନିର୍ଭୁଲ ଆକୃତି ଆପେ ଆପେ ଆଙ୍କି ହୋଇଯାଏ। ସବୁ କୋଳାହଳ ହୁଏ ପାରିଜାତ ସୈନ୍ୟବାହିନୀର ବିଗୁଲ ଆବାଜ ପରି ଅନ୍ତର୍ହିତ। ବାଟଘାଟ ଏବଂ କୋଠାବାଡ଼ି ମିଳେଇ ଯାଆନ୍ତି ଦୀର୍ଘଶ୍ୱାସ ପରି ଝାପ୍ସା ସମୟରେ। ଯେଉଁ ବର୍ଷା ପୂର୍ଣ୍ଣ କଲା ନଈନାଳ, ହ୍ରଦ ଓ ସମୁଦ୍ର, ସମୟ ଏଯାଏ ତିନ୍ତେ ଯେ ଅଜସ୍ର ବର୍ଷାର ପାଣିରେ, ମୁଁ ତାକୁ ମାଗିବି କ'ଣ ଅବିଶ୍ରାନ୍ତ ଖଟିବାର ଫଳ? ସେ ମୋତେ ତ ମିଳେଇଛି ବାତଗ୍ରସ୍ତ ପ୍ରତିଗଣ୍ଠି, ମୁଣ୍ଡଯାକ ଝୋଟ ପରି ଅସୁଖୀ ଘରଣୀ ଏବଂ ପିଲାମାନେ ଅସ୍ଥିର ଦେବୀଙ୍କ ସିତାରରେ ଗୋଟିଏ ଗୋଟେ ତାର। କିପରି ମାଗିବି ଅବା ମୁଁ ହେଲିଣି ଅଂଶ ତା' ସ୍ୱପ୍ନର। ଯେଉଁଥିରେ ମୋ ଶରୀର ନଈ ପରି ଅଗ୍ରସର ହୁଏ ସମୁଦ୍ର ଆଡ଼କୁ। ତା' ନିର୍ମମ ଆଶ୍ଳେଷକୁ କିଏ ମୃତ୍ୟୁ କହେ ଓ ପୁନର୍ମିଳନ କହେ ଅନ୍ୟ କିଏ।